ମେଲୁଛି ମୁହାଣ, ପଢୁଛି ବିପଦ, ଗାଁ ମୁହାଁ ହେଉଛି ସମୁଦ୍ର ପାଣି, କୂଳ ଖାଉଛି ଢେଉ। ବିପଦରେ କୃଷ୍ଣପ୍ରସାଦର ସାତ ପଞ୍ଚାୟତ। କେଉଁଠି ଗାଁ ଭିତରେ ଲହଡ଼ା ଭାଙ୍ଗୁଛି ପାଣି, ତ ଆଉ କେଉଁଠି ସୁରକ୍ଷା ବନ୍ଧ ଖାଇ ଗାଁ ଭିତରକୁ ପ୍ରବେଶ କଲାଣି ଚିଲିକା ପାଣି। ବାରମ୍ବାର କୂଳ ଲଙ୍ଘି ଜନବସତି ଆଡ଼େ ମାଡ଼ି ଆସୁଛି ସମୁଦ୍ର ଢେଉ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସାତଟି ପଞ୍ଚାୟତ ପାଇଁ ଦିନକୁ ଦିନ ବଢ଼ୁଛି ବିପଦ। ସମୁଦ୍ର ଓ ଚିଲିକା ପାଣି ଭିତରେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି ଶହ ଶହ ପରିବାର। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅରଖୁକୁଦା ଓ ଗୋପୀନାଥପୁର ପଞ୍ଚାୟତର ହରଚଣ୍ଡି ସାହି, ଲକ୍ଷ୍ମୀନାରାୟଣ ସାହି, ମଙ୍ଗଳା ସାହି ଭିତରେ କିଭଳି ଲହଡ଼ା ଭାଙ୍ଗୁଛି ପାଣି, ଆଉ ଏ ହେଉଛି ସାନପାଟଣା ଗାଁ ନିକଟ ରାସ୍ତାର ଚିତ୍ର। ଲୁଣା ପାଣି ଲହଡ଼ି ମାଡ଼ରେ ରାସ୍ତାରେ ସୃଷ୍ଟି ହେଲାଣି 50 ଫୁଟର ଖାଇ। ଗତ 3 ଦିନ ହବ ଏତେ ପରିମାଣର ପାଣି ଆସିଛି ଯେ ଗାଁ ଭିତରକୁ ମାଡ଼ି ଯାଇଛି। 2 ଗାଁମାନଙ୍କର ବିଚ୍ଛିନ୍ନ ଗାଁରୁ ସେମାନେ ଯାତାୟତ ଭଲ ଜିନିଷ, ଖାଦ୍ୟ ଜିନିଷ କି ଅନ୍ୟାନ୍ୟ ଜିନିଷ ନେବା ପାଇଁ ସେମାନେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ୁଛି, ଯାହାଦ୍ୱାରା ଅରକୁଦାକୁ ଲାଗିକରି ଚିଲିକା, ଚିଲିକାକୁ ଲାଗିକରି ମୁହାଣ, 2ଟି ପ୍ରାକୃତିକ ମୁହାଣ ଅଛି। ଯେଉଁ ପ୍ରକାର ଜୁଆର ଆସୁଛି ଆଉ 4ଟି ମୁହାଣ ଖୋଲିବାର ସମ୍ଭାବନା ବି ଅଛି। ଲୋକ ଏଠି ଭୟ ଭିତରେ ଅଛ, ଦିନ କାଟୁଛନ୍ତି। ଏଠି ଯେଉଁ ଆମର ରିଙ୍ଗବନ୍ଧ ହେଇଛି, ରିଙ୍ଗବନ୍ଧ 2013 ମସିହାରେ ଆଜ୍ଞା ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ କାମ ସରୁନି। ଯାହା ବି କାମ ହେଉଛି ଭଲ ଭାବରେ ବି ହେଉନି। ପ୍ରତ୍ୟେକ ବର୍ଷ ତ ବାତ୍ୟା ଫାତ୍ୟା ଆସୁଛି, ଆମେ ଅସୁରକ୍ଷିତ। କିନ୍ତୁ ଗାଁ ପାଖରେ ଆଜ୍ଞା ଏଠି ସାଇଡ଼୍ରେ ୱାଲ୍ ହେଇଛି, ଏଠୁ 50 ମିଟରରୁ 60 ମିଟର ଭିତରେ ବୋଧେ ହେବ। ଏ ସମ୍ପୂର୍ଣ୍ଣ କାମ ହେଲା, କିନ୍ତୁ ଏ ଖଣ୍ଡକ ଛାଡ଼ିଦେଲେ, ଯାହାଫଳରେ ଇଏ ବାତ୍ୟା ଫାତ୍ୟା ଆସିଲେ କି ଟିକିଏ ଜୁଆର ହେଲେ ମଧ୍ୟ ଏ ଗାଈ ଖାଇଗଲେଣି, ଏ ଧୀରେ ଧୀରେ ଭିତରକୁ ପାଣି ଯିବ। ଏଠି ଆମର ଯେଉଁ 7ଟି ପଞ୍ଚାୟତ ଅଛି, ଏଠି ବିଲବାଡ଼ିଠୁ ଆରମ୍ଭ କରିକି ଘରଦ୍ୱାର ସବୁ ନଷ୍ଟ ହେବ। ଏ ବିଷୟରେ ଆଜ୍ଞା ଆମେ ଜିଲ୍ଲା ପ୍ରଶାସନକୁ ବି ଜଣେଇଛୁ, ରାଜ୍ୟ ସରକାରକୁ ବି ଜଣେଇଛୁ। ବେଳକୁ ବେଳ ଭୟଙ୍କର ରୂପ ଧାରଣ କରୁଛି ସମୁଦ୍ର, ବିଗିଡ଼ିବାରେ ଲାଗିଛି ଚିଲିକାର ପ୍ରାକୃତିକ ସନ୍ତୁଳନ। 7 ବର୍ଷ ଧରି ସରୁନି ଚିଲିକା ସୁରକ୍ଷା ପ୍ରାଚୀର କାମ, ଅଧାରେ ଅଟକିଛି କାମ, ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। 2015 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚିଲିକା ଲୁଣାବନ୍ଧ ସୁରକ୍ଷା ପ୍ରାଚୀର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ 7 ବର୍ଷ ହେବ ଅଧା କାର୍ଯ୍ୟ ଶେଷ ହୋଇନାହିଁ, ଆଉ ଯେତିକି କାର୍ଯ୍ୟ ହୋଇଛି ତାହା ନିମ୍ନମାନର ଯୋଗୁଁ ଚିଲିକାର ଜୁଆର ପାଣି ପ୍ରତି ବର୍ଷ ସୁରକ୍ଷା ବନ୍ଧକୁ ଧୋଇ ନେଉଛି, ଯାହାକୁ ମରାମତି କରିବାକୁ ଭୁଲି ଯାଉଛି ଜିଲ୍ଲା ପ୍ରଶାସନ। ଫଳରେ ଚିଲିକା ଜୁଆର ପାଣି ବନ୍ଧ ଡେଇଁ ଗାଁ ଭିତରେ ପ୍ରବେଶ କରୁଛି। ଯେଉଁ ଲୁଣା ଘେରିଟି ହେଇଛି, ଯେଉଁ ଚିଲିକା କୁଳେ କୁଳେ ଯେଉଁ ଲୁଣା ଘେରିଟି ହେଇଛି, ଆପଣମାନେ ମଧ୍ୟ ତାକୁ ଉପଲବ୍ଧି କରିଥିବେ ଯେ କେଉଁଭଳି ଭାବରେ କାମ ହେଇଛି। ଆପଣ ଦେଖନ୍ତୁ, ଫାଇଲିନ୍ ପରେ ଯେତେବେଳେ ୱାର୍ଲଡ଼ ବ୍ୟାଙ୍କର ଗୋଟେ ପ୍ରୋଜେକ୍ଟରେ ଏ କାମଟି ହୋଇଥିଲା, ସେତେବେଳେ 14 କୋଟି ଉପରେ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଆଜି ଦୀର୍ଘ 7 ବର୍ଷ ପରେ ମଧ୍ୟ ଦେଖିବେ ସେ ରାସ୍ତା କେତେ ନିମ୍ନମାନର। ଏବଂ ସବୁଠୁ ଅସୁବିଧା କଥା ହେଉଛି ଯେ ଜନବସତି, ତା କୂଳରେ ଜନବସତି ହିଁ ଅଛି। ଯଦି ସେ ଯେଉଁ ହାଇଟ୍ ୱାଲ୍ଟି ହେଇଛି, ସେ ୱାଲ୍ର ହାଇଟ୍ଟି ଏତେ କମ୍ ଅଛି ଯେ ଚିଲିକାର ସେଇ ପର୍ଟିକୁଲାର ଜାଗା ପାଖରେ ସମୁଦ୍ର ମୁହାଣ ମଧ୍ୟ ଅଛି, ଏବଂ ଯେତେବେଳେ କୌଣସି ସାଇକ୍ଲୋନ୍ ଆସେ କିମ୍ବା ପ୍ରାକୃତିକ ଦୁର୍ବିପାକର ସମ୍ଭାବନା ଥାଏ, ସେତେବେଳେ ବହୁତ ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଥାଏ। ନିଖୋଡ଼ ନିଦ୍ରାରେ ପୁରୀ ଜିଲ୍ଲା ପ୍ରଶାସନ, ସବୁ ଜାଣି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଜନବସତି ମୁହାଁ ହେଉଛି ସମୁଦ୍ର, ଏହାରି ଭିତରେ ପ୍ରତିଦିନ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକେ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।